ବର୍ତ୍ତମାନ ଏକ ବଡ଼ ଖବର। ଆକାଶ ମାର୍ଗରେ ନିଆଁର ପିଣ୍ଡୁଳା। ଦୁଇ ହେଲିକପ୍ଟର ମୁହାଁମୁହିଁ ହୋଇ ଧକ୍କା ହେବା ଯୋଗୁଁ ନିଆଁର ପିଣ୍ଡୁଳା ସାଜି ଏକ ହେଲିକପ୍ଟର ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ପାଇଲଟଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗ୍ରୀସର ଏକ ଜଙ୍ଗଲରେ ନିଆଁ ଲାଗିଥିବା ଫଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଏକାଧିକ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ ପାଣି ସ୍ପ୍ରେ କରି ନିଆଁ ଲିଭାଯାଉଥିଲା। ସେହି ସମୟରେ ହଠାତ୍ ଦୁଇଟି ହେଲିକପ୍ଟର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଆକାଶ ମାର୍ଗରୁ ନିଆଁ ପିଣ୍ଡୁଳା ଆକାରରେ ଏକ ହେଲିକପ୍ଟର ତଳକୁ ଖସି ପଡ଼ିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ତା ଶବ୍ଦରେ ସ୍ଥାନୀୟ ଲୋକେ ଚିତ୍କାର କରିଥିଲେ। ଘଟଣାସ୍ଥଳରେ ଦୁଇ ପାଇଲଟଙ୍କ ମୃତ୍ୟୁ ହେବାର ଖବର ଆସିଛି। ଜଣେ ଗ୍ରୀକର ଓ ଆଉ ଜଣେ ଡେନମାର୍କର ବୋଲି ଜଣାପଡ଼ିଛି। ଦ୍ୱିତୀୟ ହେଲିକପ୍ଟରରୁ ସମସ୍ତ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହୁଥିବାରୁ ଆକାଶ ମାର୍ଗରୁ ନିଆଁ ଲିଭାଇବା ସାଜିଲା କାଳ।